ଜୟ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତେଣୁ ଷ୍ଟାର୍ଟ କରି ଆଜିର ଭିଡ଼ିଓ। ଆମ ସମୋସାକୁ ବେଙ୍ଗଲୋରରେ ବି ଏତେ ମାତ୍ରାରେ ପସନ୍ଦ କରିବେ, ମୁଁ କି ଭାବିନଥିଲି। ତ ଆଜି ସମୋସା ଗୋଟେ ମହାଜନ ପାଖରୁ ଯିବାର ଥିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ସେ ମହାଜନ, ତାଙ୍କ କତିରୁ ଆଳୁ ଆସେ ଆମ। ତ ସେ ମହାଜନ ଥରେ ଆମ ସମୋସା ଖାଇଥିଲେ ଆଉ ସେ ଏତେ ପସନ୍ଦ କରିଥିଲେ, ଯାହାକି ସେ କହିଥିଲେ ଆଉ ଥରେ ବନେଇକି ଆଣିବା ପାଇଁ। ତ ସେମିତି ଆଜି ତାଙ୍କ ଯିବାକୁ ଆଳୁ ଆଣିତେ, ସେଥିପାଇଁ ଆମେ ବନେଇକି ତାଙ୍କୁ ଦେବା ବୋଲି ଭାବିଥିଲେ। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବି ଭିଡ଼ିଓଟି। ତ ଏମିତି ମଇଦା ସାଥିରେ, ଆପଣ ଜାଣିଥିବେ, ମଇଦା ସାଥିରେ ତେଲ, ଆମ ଡାଲଡା, ଲୁଣ ଆଉ ଟିକେ ଜୁଆଣି ଆଉ ଟିକେ କାଳା ପକେଇ ତାକୁ ଗୋଟେ do ବନେଇଦେବା। ଏପଟେ ଆଳୁ ବି ମୁଁ କୁଚି କାଟି ନେଇଥିଲି, ନଡ଼ିଆ ବି କାଟି ନେଇଥିଲି। ତ ଏମିତି ବାଦାମ ଟିକେ ଦେଇକି ଭାଜିଦେବା। ଆକ୍ଚୁଆଲି ଆମର ଯେଉଁ ସମୋସା ତିଆରି ହୁଏ, ସେଇଟା କଟା ଆଳୁ ସମୋସା ତିଆରି ହୁଏ। ସେଥିରେ କିଛି ଆଳୁ ବଲା ହୁଏନି କି ଆଳୁ ତାକୁ ଚୋଖା ବନା ହୁଏନି। ଆମର ସମୋସାଟା ଏଇ କଟା ଆଳୁ ସମୋସା ହିଁ ହୁଏ। ତ ଏପଟେ ମୁଁ ମସଲା ତିଆରି କରିଥିଲି। ସେଥିରେ ପାଞ୍ଚ ଫୁଟଣ, ତେଲ ପକେଇକି ସେଥିରେ ନଡ଼ିଆ ଭାଜିଥିଲି। ନଡ଼ିଆ ପରେ ଆଳୁ ପକେଇଦେଲି। ଆଳୁ ବାସ୍ ଟିକେ ପାଣି ମରିଲା ପରେ ସେଥିରେ ଲୁଣ, କସ୍ତୁରୀ ମେଥି, ହଳଦୀ ଆଉ ଗରମ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ଶକ୍ତିରେ ଆମ ପଡ଼େ ଯେଉଁ ମସଲା ସବୁ, ଟିକେ କରି ପାଉଡ଼ର, ଟିକେ ଗରମ ମସଲା ପକେଇକି ତାକୁ ଗୋଟେ ମସଲା ତିଆରି କରିଦେବା। ମସଲା ହେଇଗଲା ପରେ ଏପଟେ ଦେଖନ୍ତୁ, ବେଶୀ ଆମର ଆଳୁଟା ଭଜା ହୁଏନି ଘାଣ୍ଟିବା ପାଇଁ। ବାସ୍ ସେମିତି ପାଣି ଶୁଖିଲା ପରେ ଆଳୁକୁ ଆମ ଏମିତି କାଢ଼ି ଦିଆ ହୁଏ। ଦେନ୍ ଆଳୁଟା ପୁରା ଗୋଟା ଗୋଟା ହିଁ ରହିବେ। ଏପଟେ ଦେଖନ୍ତୁ, ମୁଁ ମାନେ ନିଜେ ଭାବୁଥିଲି ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି, ଯେହେତୁ ସେ ବହୁତ ଡୋଟା ବହୁତ ଟାଣ ରୁହେ। ତ ସେଥିପାଇଁ ମୁଁ ବନେଇ ପାରିଲିନି। ଏପଟେ ସ୍ୱାମୀ ମୋତେ ହେଲ୍ପ କରୁଛନ୍ତି ଟିକେ। ସିଏ ହିଁ ବନାନ୍ତି ସମୋସା, ସେପ୍ ଦେଉଛନ୍ତି। ଦେଖନ୍ତୁ, କେଭଳିଆ ସେପ୍ ଦେଲେ ସିଏ। ବାସ୍ ଏମିତି କରି ଛାଡ଼ିଦେବେ। ମୁଁ ତ କେବେ ବନାଏ, କିନ୍ତୁ ମୋର ଟିକେ ଲେଟ୍ ହୁଏ। କିନ୍ତୁ ସିଏ ଯେ ବନାଏ, ତାଙ୍କର ପୁରା ପରଫେକ୍ଟ ଭାବରେ ସିଏ ସେଇଟା ରୁହେ। ଯାହା ବି ଏମିତି ସବୁ ସମୋସା ସେ ବନେଇଦେଲେ। ମୁଁ ଏପଟେ ସବୁ ସମୋସାକୁ ଛାଡ଼ିଦେଲି ତେଲରେ। ଏମିତି ନଖ ଉଷୁମ ହିଁ ତେଲ ରଖିବେ, ବେଶୀ ଟାଣ ରଖିବେନି, ମତଲବ ଗରମ କରିବେନି। ତାପରେ ସମୋସା ଆସିଲା ପରେ ଏପଟେ ଗୋଟେ ଚାସନି ବନେଇଦେଲି, ଯେଉଁ ଆମ ତେନ୍ତୁଳିରେ ଚାସନି ବନା ହୁଏ। ତ ଏମିତି ତେନ୍ତୁଳିକୁ ମୁଁ ତା ରସ କାଢ଼ି ଦେଇକି ସେଥିରେ ଟିକେ ଫୁଡ଼୍ କଲର୍, ଲଙ୍କା ଗୁଣ୍ଡ, ଲୁଣ, ଚିନି ଏମିତି ଦେଇକି, ଗୋଟେ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଚାସନି ବନେଇଦେଲି। ଏପଟେ ସମୋସା ମୋର ରେଡ଼ି ହେଇଗଲା। ତାଙ୍କୁ ଆଗେ ଦେଇଦେବା, କାରଣ ସେ ଲେଟ୍ ହେଲାନି, ଯିବେ, ଆଳୁ ଆଣିତେ ଯିବେ। ତା ଭିତରେ ମୁଁ ବି ଆଉ ସମୋସା ସବୁ ବନେଇକି ରେଡ଼ି କରିଦେଇଥିଲି। ଦେଖନ୍ତୁ, ଆମ ସମୋସା ଭିତରେ ବି ଦେଖନ୍ତୁ, ଗୋଟେ ବି ଆଳୁ ଆମର ଘାଣ୍ଟି ନାହିଁ। ଏମିତି ଆମ ଦୋକାନରେ ସମୋସା ତିଆରି ହୁଏ। ଦେଖନ୍ତୁ, ଏପଟେ ମୁଁ ଟିକେ ଟେଷ୍ଟ କରୁଛି। ତେବେ ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଭୁଲିଯିବେନି। Bye bye.